କଂଗ୍ରେସକୁ ଗମାଙ୍ଗ ରିଟର୍ଣ୍ଣ, ସେ ହେଉଛି ଆଜିର ଏକ ବଡ଼ ଖବର। 17 ତାରିଖରେ ଦିଲ୍ଲୀରେ କଂଗ୍ରେସରେ ମିଶିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପତ୍ନୀ ହେମା ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ। ଏମାନଙ୍କ ସହିତ ପୂର୍ବତନ ସାଂସଦ ସଞ୍ଜୟ ଭୋଇ ବି 17 ତାରିଖରେ କଂଗ୍ରେସରେ ମିଶିବେ। କଂଗ୍ରେସ ଛାଡ଼ି ଏମାନେ ବିଜେପିରେ ଯୋଗ ଦେଇଥିଲେ, ପରେ ବିଜେପି ଛାଡ଼ି ବିଆର୍ଏସ୍ରେ ସାମିଲ ହୋଇଥିଲେ ଗିରିଧର ଗମାଙ୍ଗ ଏବଂ ପରିବାର। ଏବେ କଂଗ୍ରେସକୁ ପୁଣି ଫେରୁଛନ୍ତି। ନିକଟରେ ଦିଲ୍ଲୀରେ ପ୍ରଦେଶ କଂଗ୍ରେସ କମିଟି ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ଭେଟିଥିଲେ ଗିରିଧର ଗମାଙ୍ଗ, ପତ୍ନୀ ହେମା, ପୁଅ ଶିଶିର ଗମାଙ୍ଗ ଏବଂ ପୂର୍ବତନ ସାଂସଦ ସଞ୍ଜୟ ଭୋଇ। ଏହାପରେ ଗିରିଧର ଗମାଙ୍ଗ କଂଗ୍ରେସକୁ ଫେରୁଥିବା ସୂଚନା ଦେଇଥିଲେ। ନିର୍ବାଚନ ପୂର୍ବରୁ କଂଗ୍ରେସ ପୁରୁଣା ନେତାଙ୍କୁ ପୁଣି ଫେରାଇ ଆଣୁଛି। ଦେଖନ୍ତୁ, ଗୋଟେ କଥା ଏଇଟା ହେଲା କି ମୋ ଫ୍ୟାମିଲି ଆକ୍ସେପ୍ଟେବଲ ଅଛି। ଆମେ କଂଗ୍ରେସ ଯୋଉଟା ଛାଡ଼ିଥିଲୁ, ଓକେ, ହେଲେ ସେଟା ଆମେ ଜଣେ ଛାଡ଼ିନଥିଲୁ। ଏକ୍ରସ୍ ଇଣ୍ଡିଆ କିଛି ରିଜନ୍ ଲାଗି, କିଛି ପ୍ରୋବ୍ଲେମ୍ ଲାଗି ଛାଡ଼ିଥିଲେ। ହେଲେ ଖାଲି ଓଡ଼ିଶା ପାର୍ଲାମେଣ୍ଟରେ କହିବି ବୋଲେ ବିଜେପି ବିଜେଡି ଫ୍ରେଣ୍ଡଲି କଣ୍ଟେଷ୍ଟ କରିବେ, ସବୁ ଜିନିଷ ମାନେ ନ୍ୟୁଜ୍ରେ ଚାଲିଛି, ମାନେ ସମସ୍ତେ ଜାଣିଛନ୍ତି। ହେଲେ ଅବଭିୟସ୍ଲି ଗୋଟେ ବାପା ଗୋଟେ ଷ୍ଟାଣ୍ଡ ବନେଇଥିଲେ କି ଓକେ, କୋଉ ହିସାବରେ ଫାଇଟ୍ କରିବେ, କୋଉ ହିସାବରେ କ'ଣ କରିବେ। ହେଲେ ଅନେକ ଜିନିଷ ଅଛି, ତା ଛଡ଼ା ଏତିକି କହିବି କି ମାନେ କଂଗ୍ରେସ ଆମକୁ ଆକ୍ସେପ୍ଟ କରୁଛି, ସେଇଟା ସବୁଠୁ ବଡ଼ ନ୍ୟୁଜ୍। ତ 17 ତାରିଖ ଦିନ 3ଟା ବେଳେ ମିଶିବେ ବୋଲିକିରି କହିଛନ୍ତି। କିଏ ଥିବେ କିଏ ନଥିବେ ସେଟା ମୁଁ ଜଣେଇଲା ପରେ କହିପାରିବି। ଦେଖନ୍ତୁ, ଯେତେବେଳେ କଂଗ୍ରେସ ଛାଡ଼ିକରି ଯାଇଥିଲୁ କଂଗ୍ରେସର 2019 ଇଲେକ୍ସନରେ, ଓକେ, ମାନେ ଲୋକସଭା ଇଲେକ୍ସନରେ ପାଖାପାଖି 12-13% ମାଇନସ ହେଇଗଲା। ଯଦି ଫେରିବୁ, ଫେରୁଛୁ, ହେଲେ ଅବଭିୟସ୍ଲି କଂଗ୍ରେସ କିଛି ତ ଗେନ୍ କରିବ ନା, ଏଣ୍ଟାୟାର ଓଡ଼ିଶା ହବ, ଖାଲି କୋରାପୁଟ କାହିଁ। 24% ପାଖାପାଖି ଟ୍ରାଇବାଲ୍ର ଭୋଟ୍ ବ୍ୟାଙ୍କ୍ ଅଛି।